ଗ୍ରୀଷ୍ମ ପ୍ରବାହ ବୃଦ୍ଧି ସହିତ ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ପାନୀୟ ଜଳ ସମସ୍ୟାର ସମାଧାନକୁ ବିଶେଷ କରି ଗୁରୁତ୍ୱ ପ୍ରଦାନ କରିବା ଉଭୟ ସରକାର ବିପୁଳ ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି। ଗାଁ ଗହଳି ହେଉ କି ସହର, ପାନୀୟ ଜଳ ସମସ୍ୟାକୁ ଅଗ୍ରାଧିକାରୀ ଭିତ୍ତିରେ ସମାଧାନ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହେଲେ ପୂର୍ବରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଉ କି ଏବର ବସୁଧା ଯୋଜନାରେ ଲୋକଙ୍କ ଆବଶ୍ୟକତା ପୂରଣ କରି ଶୋଷ ମେଣ୍ଟାଇବାରେ ଅସମର୍ଥ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତ କି ପଞ୍ଚାୟତ ସମିତି ଅଥବା ଜିଲ୍ଲା ଜଳ ଓ ପରିମଳ ବିଭାଗ ଅଧିକାରୀମାନଙ୍କର ଦାୟିତ୍ୱହୀନତା ନିରୀହ ଲୋକଙ୍କୁ ଆଣି ଡହ ଡହ ଖରାରେ ରାସ୍ତାରେ ବସାଇଛି। ଏଭଳି ଏକ ଘଟଣା ଆଜି ଉଦଳା ବ୍ଲକ ବଡ଼ଖମଣ ପଞ୍ଚାୟତ ଖଣ୍ଡଚିରା ଗ୍ରାମରେ ଦେଖିବାକୁ ମିଳିଛି। ପାନୀୟ ଜଳ ସମସ୍ୟାରେ ଜର୍ଜରିତ ଗ୍ରାମବାସୀ ଉଦଳା ବାରିପଦା ରାସ୍ତାରେ କଲିଆ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ପାଣି ପାଇଁ ବହୁତ ଆମେ ହଇରାଣ ହେଉଛୁ, ସେଥିପାଇଁ ଆମେ ଅଭିଯୋଗ କରିବାକୁ ଯାଉଛୁ। ପାଣି ପାଇଁ ଆମର ବହୁତ ଅସୁବିଧା, ତେଣୁ ଆମେ ପାଣି ଦରକାର। କୋଉ ଗାଁରୁ ଆସିଛ ତମେ? ଖଣ୍ଡଚିରା। ଆଉ କୋଉ ପଞ୍ଚାୟତ? ବଡ଼ଖମଳ ପଞ୍ଚାୟତ। ସୁନ୍ଦରାମ ଟୁଡୁ, ପାଣି ପାଇଁ ପାଣିର ବହୁତ ଅସୁବିଧା ଅସୁବିଧା ବେଳେ ଆମେ ଆସିଛେ। ଦୁଇ ଦିନ ତ ଥରେ ଦିଆଯାଉଛି ପାଣି, ଦୁଇ ଘୋଡ଼ା ନେଖା, ସେଥିପାଇଁ ଆମେ ଆସିଛୁ। ଆଜି ଟାଙ୍କି ନେଇକି ଯାଇଥିଲେ ପାଣି ଗଳିଗଲାନି, ସେଥିପାଇଁ ଆମେ ଗାଡ଼ି ଅଟକିଛୁ, ସେଥିପାଇଁ ଆଜି ଆମେ ଧାରଣା କରିଛୁ। ଗାଁରେ 23 ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ 2 କୂଅରେ ପାଣି ଶୁଖିଯାଇଥିବା ବେଳେ 2 ନଳକୂପ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ଲୋକମାନେ ପୋଖରୀ ପାଣି ବ୍ୟବହାର କରି ନିଜର ଆବଶ୍ୟକତା ମେଣ୍ଟାଉଛନ୍ତି। ତେବେ ସରପଞ୍ଚକୁ ଜଣାଇବା ପରେ 2 ମଧ୍ୟରେ ଗୋଟେ ପାଣି ଟାଙ୍କି ବ୍ୟବସ୍ଥା କରିବେ ବୋଲି କହିଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ହେଲେ ତାହା ଆବଶ୍ୟକତା ଠାରୁ ବହୁତ କମ୍ ହୋଇଥିବାରୁ ଆଜି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମାଧାନ ପାଇଁ ଉଦଳା ବିଡ଼ିଓକୁ ଜଣାଇଛନ୍ତି। ସମସ୍ୟା ସମ୍ପର୍କରେ ଅବଗତ ପରେ ଆସନ୍ତାକାଲିଠାରୁ ସେହି ଅଞ୍ଚଳକୁ ପାନୀୟ ଜଳ ଯୋଗାଣ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଉଦଳା ବିଡ଼ିଓ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।